ସାର୍ ମ୍ୟାଡ଼ାମ୍ ତ ଘରେ କିଛି ଗୋଟେ ରୂପ ଦେଖାନ୍ତି କିନ୍ତୁ ଏଠି ଫିଲ୍ମରେ ରୁଦ୍ରାଣୀର ରୂପ କେମିତି ଲାଗିଲା? ନାଇଁ ନାଇଁ, ସୁନ୍ଦର ମୁଭି ହେଇଛି, ଦେଖିବା କଥା ଆସିକି ରୁଦ୍ରାଣୀ। ଭଲ ଆକ୍ଟିଙ୍ଗ ସମସ୍ତେ କରିଛନ୍ତି, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତେ। ଗୋଟେ ଇଏ ବି ମଧ୍ୟ ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜ୍ ବି ମଧ୍ୟ ଦିଆଯାଇଛି, ଏଜୁକେସନ୍ ସେକ୍ଟରରେ କେମିତି ଆହୁରି ଅଧିକରୁ ଅଧିକ ଡିସିପ୍ଲିନ୍ ଆଣିପାରିବେ, ଗୋଟେ ଭଲ ମେସେଜ୍ ଯାଉଛି। ଏଣ୍ଟାୟାର ଟିମ୍କୁ ତାଙ୍କ ସକ୍ସେସଫୁଲ୍ ଭେଞ୍ଚର ପାଇଁ କଂଗ୍ରାଚୁଲେସନ୍ ଜଣାଉଛି। ତାଙ୍କର ଏଣ୍ଟାୟାର କ୍ରେଡିଟ୍ ଯିଏ ଦାୟିତ୍ୱ ନେଇଛନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ ଦାୟିତ୍ୱ ନେଇଛନ୍ତି, ନିଜେ ପ୍ରଡ୍ୟୁସର୍, ନିଜେ ବି ସେଥିରେ ଲିଡ୍ ରୋଲ୍ରେ ଅଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ନାଇଁ ନାଇଁ ସେମିତି କିଛି ନାହିଁ, ବହୁତ ଭଲ ଲାଗୁଛି। ସିନେପଲିସରେ ଏତେ କ୍ରାଉଡ୍, ମୁଁ ମାନେ ମୋତେ ବହୁତ ଖୁସି ଲାଗୁଛି ଆଜି ଏତେ ଜଣ ଆସିଛନ୍ତି ମୁଭି ଦେଖିବା ପାଇଁ। ରିଅଲି ମାନେ ଆଇ ଏମ୍ ଆଉଟ୍ ଅଫ୍ ୱାର୍ଡ଼ସ୍ ରାଇଟ୍ ନାଓ, ମୁଁ ଜାଣିନି କେମିତି ମୁଁ କ'ଣ ଏକ୍ସପ୍ରେସ୍ କରିବି, ବଟ୍ ମୁଁ ବହୁତ ଖୁସି ସମସ୍ତଙ୍କର ମାନେ ଆଜି ବ୍ଲେସିଂ ସପୋର୍ଟ ପାଇଁ ଆଜି ମୁଭି ରିଲିଜ୍ ହୋଇପାରୁଛି। ଆଉ ଥ୍ୟାଙ୍କ୍ ୟୁ ମୋ ପରିବାର ମୋ ସାଙ୍ଗରେ ଆଜି ଅଛନ୍ତି, ଆଉ ମୁଁ ବହୁତ ଖୁସି ଆଜି। ବହୁତ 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 ଏକ୍ସାଇଟେଡ୍, କାହିଁକିନା ଗୋଟେ ଅଲଗା ପ୍ରକାର ମୁଭି କରିବାର ଚେଷ୍ଟା କରିଥିଲି, କରିଛି। ଆଇ ଜଷ୍ଟ ହୋପ୍ ଫର୍ ଦ ବେଷ୍ଟ। ଆଉ ଓଡ଼ିଆର ଦର୍ଶକମାନଙ୍କୁ ବାସ୍ ଏତିକି କହିବି କି ଭଲ ମୁଭି ହେଉଛି, ଆପଣମାନେ ଆସନ୍ତୁ ଦେଖନ୍ତୁ, ଆଉ ଭଲ ଲାଗିବ ନିଶ୍ଚିତ ରୂପେ।